ସେ କ'ଣ କରୁଛୁ ମାମା? ଆ ତୋର କିଛି କାମ ନାହିଁ ଆଉ, ଏମିତିଆ କାମ ଖାଲି କରୁଛୁ ଆଉ। ହଁ, ଖେଳ ଗୋଟେ ପାଇଗଲୁ ଆଉ। ନା ବୋତଲ ଫାଟିଯିବ ଯେ, ପାଣି ସବୁଠି ଆଳିଯିବ। ଯା, ଉଡ଼ିଗଲା ଉଡ଼ିଗଲା ଉଡ଼ିଗଲା, ନେଇଆ ନେଇଆ, ଆଣୁନୁ ମାମା ଆଣେ। ଆଜି ନ ଶୋଇକି ଏମିତି କରୁଛୁ ଆଉ। ଆସି କେତେଟା ହେଲାଣି? 11:20 ହେଲାଣି, ନିଦ ଲାଗୁନି ତତେ? କ'ଣ କରିବୁ ସେଥିରେ ସେଥିରେ ସେଟା କ'ଣ କରିବୁ ମାମା? କ'ଣ କରିବୁ କହିଲୁ? କ'ଣ କରିବୁ ସେଟା? ପଡ଼ିବୁ ଯେ, ପକେଇନେଲୁ କୁଆଡ଼େ ହେଲା? ଯା, ଉଡ଼ିକି କୁଆଡ଼େ ପଳେଇଲା ଆଉ। କୁଆଡ଼େ ହେଲା ଲୋ, କୁଆଡ଼େ ହେଲା ଲୋ ମାମା, କୁଆଡ଼େ ହେଲା? ସେଇଠି ତଳେ ପଡ଼ିଗଲା କାହିଁ? ନାଇଁ ତ, ର ଦେଖି ଆଣିଆ ର। ହେ, ସେଠି ପଡ଼ିଛି, ଏଇଟା ଧରିକି ଆଜି ଖେଳେ। ଫୋପାଡ଼ି ଦଉଛୁ ଖେଳି, ମୁଁ ଆଉ ଆଣିବିନି। ହସ, ଫୋପା ନା ମାମା, ସବୁ ଫୋପା ନା, ସବୁ ଫୋପାଡ଼ି ଦଉଛି। ଇଏ କ'ଣ ଦୁଷ୍ଟ ହଉଛୁ ମାମା? କ'ଣ ପାଇଁ ଦୁଷ୍ଟ ହଉଛୁ? କ'ଣ କ'ଣ ପଡ଼ିବୁ ଦରକାର ନା? ଭାଙ୍ଗିଦେବୁ ଫୋନ୍ଟା? ଭାଙ୍ଗିଦେବୁ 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 ଇସ୍ ଫୋପାଡ଼ିଲା, ସବୁ ଫୋପାଡ଼ୁଛି ଫୋନ୍କୁ, ଫୋନ୍ଟାକୁ ଫୋପାଡ଼ି ଭାଙ୍ଗି କ'ଣ କଲାଣି? କ'ଣ କଲାଣି? ବୋ ପାଖ ପକାନା ପକାନା ପକାନି, ଆଏ ଦେ ଫୋପାଡ଼ି ଦେ, ଭାଙ୍ଗିଦେଲୁ ଫୋନ୍ଟାକୁ। ଦେଖା ବାବାଙ୍କୁ ଦେଖେଇବା କେମିତି ଫୋନ୍ଟାକୁ ଭାଙ୍ଗିଦେଲୁ ଫୋପାଡ଼ିକି, ଭଲ ଫୋନ୍ଟାକୁ। ଗଲା ଫୋନ୍ଟା, ଥାଉ ଥାଉ ଥାଉ। କ'ଣ ଫୋନ୍ ଫୋପାଡ଼ୁଛି କେତେ ଧୀରେ, ପୁଣି କେତେ ଥର ଫିଙ୍ଗିକି ଫୋପାଡ଼ି ଭାଙ୍ଗିଲା ଦେଖେ। ଥାଉ ଦେ, ଫୋନ୍ ଭାଙ୍ଗିବୁ ନା କ'ଣ? ଫୋନ୍ ଭାଙ୍ଗିବୁ ନା କ'ଣ? ନାଇଁ ନାଇଁ, ଆଉ ଦେବିନି, ନାଇଁ ଛଡ଼େଇଲେ କ'ଣ ହବ, ମୁଁ ଦେବିନି। ଛାଡ଼େ ଫୋନ୍ ଛାଡ଼େ, ପାପୁ ପାପଲୁ ଶୁଣ ଶୁଣ, ଏଠି କେ ନାଓ ମାମା, ହେଇଟି ହେଇଟି ଏଇ ହେଇଟି ଦେଖ, ଭାଙ୍ଗିଯିବ ପାପୁ, ଭାଙ୍ଗିଯିବ ଫୋନ୍ଟା, ଭାଙ୍ଗି ତ ଗଲାଣି ପୁରା ପୁରା ଖରାପ ହେଇଯିବ ଯାହା ଅଛି। ସେନ୍ ଫୋନ୍ରେ ଗପନ୍ତି ଟି, ଆଇ ସାଙ୍ଗେ କଥା ହେଇଗଲୁ, ଆଇକି ଡାକିଦେଲୁ କାଇ, ଇ ଫୋପାଡ଼ିଲା, କେତେ ଫୋପାଡ଼ୁଛୁ ଫୋନ୍, ଆଉ ଦେବିନି। ହଉ ଚାଲ ଯିବା, ଚାଲ ଯିବା ବୁଲି, ଚାଲ ଯିବା ଚାଲ ଯିବା ବୁଲି, ଚାଲୁ ଚାଲ ଚାଲ ମାର୍କେଟ ଯିବା, ମାର୍କେଟ ଚାଲ, ହଉ ଚାଲ ମାର୍କେଟ ଯିବା, ମାର୍କେଟ ଯିବୁ। ନାଇଁ ଖୋଲ ନା ଡ୍ର, କ'ଣ ପାଇଁ ଖୋଲୁଛୁ? ବାପାଙ୍କ ଜିନିଷ ଲାଗିନି, ଲାଗିନି ଲୋ ମାମା, ଲାଗିନି ଦେଖେ, ବାପା ବାଡ଼େଇବେ ସେଥିରେ, ବାପାଙ୍କର ଲାଗେନି। ଦେଖେ ଦେଖେ ଏଇଟା ଏଇଟା କ'ଣ ଆଣିବୁ, ଏଇଟା ରଖ ରଖ ରଖ, ବାପାଙ୍କର ରଖ, ଏଇଟା ରଖ, ନାଇଁ ରଖିଦେବା, ଏଇଟା ଲାଗିଆନି, ଏଇଟା ଖୋଲିଲା, ଏଇଟା ଖୋଲିଲା, ଦେଖ ସେଠି ଗୋଟେ ଖୋଲିକି ରଖିଛୁ, ଯା ସିଆଡ଼େ ଯା, ଏଇଟା ଖୋଲନି ମାମା, ଏଇଟା ଖୋଲନି, ଖୋଲ ଖୋଲନି, ଜମା ଖୋଲନି, ଜମା ଖୋଲନି ମାମା, ମୁଁ ଯାଉଛି। କ'ଣ କରୁଛି ସବୁ ଜିନିଷ କାଢ଼ିକି? ତା ବାପାଙ୍କ ଜିନିଷ ସବୁ କାଢ଼ିକି ସବୁ ଘାଣ୍ଟୁଛି ସେଠି ବସିକି, ଦୁଷ୍ଟ ହେଲାଣି, ସବୁ ଫୋପଡ଼ ଫୋପଡ଼ି ଦଉଛି। ସେଟା କ'ଣଟା ମାମା, ସେଟା କ'ଣଟା, ସେଟା କ'ଣଟା, କ'ଣଟା ଲୋ ମାମା? ହଉ ରଖିଦେ, ସେତିକିରେ ଖେଳେ, ଏଇଟା ଏଇଟା ଦେଇଦେବା, ସେଇ ସେଇ ଗୋଟେ ଧରି ଖେଳେ ହେଲା। ଆଉ ଫୋନ୍ କ'ଣ ପାଇଁ ଖୋଲୁଛୁ? ସେଇ ଗୋଟେରେ ଖେଳେ, ସେ ଗୋଟେରେ ଖେଳେ, ଆଉ ଆନା ରଖିଦେ, ହଁ ରଖିଦେ, ଡୋରଟା ଦେଇଦେ ଦେଇଦେ, ରଖିଦେ ଦେଇଦେ, ଡୋରଟା ଦେଇଦେ ମାମା, କ'ଣ କରିବୁ ସେଟା, ଦାନ୍ତ କ'ଣ ଦେଖାଉଛୁ, କ'ଣ କରିବୁ ଲୋ, ସେଟା କ'ଣଟା, ସେଟା ହଜେଇଲେ ପାପା ବାଡ଼େଇବେ, ମେମୋରି କାର୍ଡ଼ର ବକ୍ସଟା ସେଟା ବୋଧେ,
ସେଥିରେ କ'ଣ ରୁହେ? ମେମୋରି କାର୍ଡ଼ ରୁହେ। ହଁ, ମେମୋରି କାର୍ଡ଼ଟା ରୁହେ ଏଥିରେ। ରଖିଦେ, ହଜିଲେ ପାପା ବାଡ଼େଇବେ। ବୁଝିଲୁ? ରଖିଦେ। ରଖିବୁନି? ନାଇଁ କ'ଣ, ରଖିଦେ। ଆମ ଝିଅ ଭଲ ପିଲା ବା, ରଖିଦେ ରଖିଦେ। ପୁଣି ପଛରେ ଖେଳିବା। ହଁ ହଁ, ପଛରେ ଖେଳିବା, ପଛରେ ଖେଳିବା। ଡି ମାମା, ସିଆଡ଼େ କୁଆଡ଼େ ଗଲୁ? ପୁଣି ସେଇଟା କ'ଣ ପାଇଁ ଖୋଲୁଛୁ? ତୋର କିଛି କାମ ନାହିଁ। ଏଇଟା ଖୋଲ, ସେଇଟା ଖୋଲ, ସେଇଟା ବଦେଇ ଦେ, ସେଇଟା ଦେଇକି ଆସେ, ସେଇଟା ଦେଇକି ଆସେ। ହଁ, ସେଇଟା ଖୋଲ ନା, ଗୋଡ଼ ଭାବରେ ପଡ଼ିବ। ସେଗୁଡ଼ା କାଇଁ ବାହାର କରୁଛୁ? ଇଲୁ, ସେଗୁଡ଼ା କାଇଁ ବାହାର କରୁଛୁ? ସେଗୁଡ଼ା କିଛି ବାହାର କରନ, ମୁଁ ଯାଉଛି। ତୁ ଥା, ମୁଁ ଯାଉଛି। ଦି କ'ଣ କଲାଣି ଏ ଭଗବାନ! ଏ ମାମା କ'ଣ କଲୁ? ବାବା ବାଡ଼େଇବେ। ଏଇଟା ବାବାଙ୍କ ଜିନିଷ ସବୁ। ଏ ଜମା ମାନୁନି, ଜମା ମାନୁନି, ଜମା ମାନୁନି ସେ। ରଖିଦେ ରଖିଦେ, ନାଇଁ ନାଇଁ, ରଖିଦେ ରଖିଦେ ମାମା। ନାଇଁ, ମୁଁ ଯାଉଛି। ଥା, ମୁଁ ତ ଯାଉଛି ଆଉ। ଦେଇଦେ ଦେଇଦେ। ହଁ, ଭଲ ପିଲା, ମୋ ଝିଅ ତ ଭଲ ପିଲା। ନା ମାମା, ଅନିଲ ଟିକେ ଭଲ ପିଲା। ହଁ, ସେଇଟା ଦେଇଦେ। ହଁ, ସେଇଟା ଦେଇଦେ କି? ହଁ, ମୋ ଝିଅ ଭଲ ପିଲାଟା। ଦେଇଦେ ସେଇଟା। ବାଇ ବାଇ କରିଦେଲୁ, ଟାଟା କରିଦେଲୁ, ସବୁ ସାଙ୍ଗମାନଙ୍କୁ ଟାଟା, ଟାଟା କରିଦେଲୁ।